तो गाइस गुड मॉर्निंग जय जगन्नाथ। आज रथ यात्रा मो पुआ ये रागी बस पूरी खाए बोलते तो तो मौसी कहला तो मौसी पूरी पूरी बनाऊँ कहले मामा आज रथ स्पेशल मैं पूरी हलवा खाइबी तो मौसी पूरी हलवा करती पूरी पूरी मौसी छाँकुची। ଆରେ ମୋ ଛୋଟ ପୁଅଟା ଉଠି ପଡ଼ିଥିଲା ମୁଁ ତାକୁ ଟିକେ ବୁଲଉଛି। ବୁଲେଇ ପଳେଇ ସାରିଲା ପରେ ଡକ୍ସ ରେଡ଼ି ହେଇକି ତାକୁ ଦେଇଥିଲି ଖାଇବାକୁ। ପୁରା ଆରାମସେ ପୁରୀ ହାଲୁଆ ଖାଉଛି। କାଲିଠୁ ମୋ ସାଙ୍ଗେ ଲଗେଇଥିଲା ମାମା କାଲି ହେଉଛି ରଥଯାତ୍ରା ତ ମୁଁ ସେଥିପାଇଁ ସକାଳେ ପୁରୀ ହାଲୁଆ କ୍ଷୀରି ଖାଇବି। ମତେ କ୍ଷୀରି ତ ଟାଇମ୍ ହେଲାନି ସକାଳେ ସେଥିପାଇଁ ଖାଲି ପୁରୀ ହାଲୁଆ ହେଇଛି। ତା ମାମୁଁ ଆସିକି ଏଠି ବସିଯାଇଛି ତାକୁ ନେଇକି ସ୍କୁଲରେ ଛାଡ଼ିବାକୁ। ତା ବାପା ନାହାନ୍ତି ଗାଁକୁ ଯାଇଛନ୍ତି ସେଥିପାଇଁ ତା ମାମୁଁ ଆସିଛି ତା ମାମୁଁ ନେଇକି ଗଲା ସ୍କୁଲ ତାକୁ ଛାଡ଼ିଦେଇ ତ ଅଫିସ୍ ଯିବ। ଏଠି ତା ବାପା ଆଜି ମୋତେ ଭିଡ଼ିଓ କଲ୍ କରିଥିଲେ। ଏଠି ଭଉଣୀ ପୁଅଟା ସେ ଘରେ ଅଛି ତା ମଉସା ଗଲେ ବାବା ତାର ଖୁସି ବହୁତ ଖୁସି। ମଉସା ହେଉଛି ତା ବେଷ୍ଟ ଫ୍ରେଣ୍ଡ। ତା ମଉସା ସାଙ୍ଗରେ ସେ ବହୁତ ଆଟାଚ୍ ବହୁତ କ୍ଲୋଜ୍ ତା ମଉସା ସହିତ ସେ। ଦେଖ ତା ମଉସା ଅଛନ୍ତି ବୋଲି କେମିତି ସେ ଖେଳୁଛି ଡେଉଁଛି ମଉସା ଉପରେ ବସିବ କାନ୍ଧ ଚଢ଼ିବ ବସିବ। ମଉସା ଆମେ ଯିବା ଏଠିକି ସେଠିକି ମଉସା ମତେ ନେଇକି ଚାଲ। ତା ମଉସା ଉପରେ କାନ୍ଧ ଉପରେ ବସିଯିବ ଆସିକି କହିବି ମୋ ବେଷ୍ଟ ଫ୍ରେଣ୍ଡ। ମୋ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମଉସା। ଆଉ ମଉସା ଆଉ ତାର ବହୁତ କ୍ଲୋଜ୍ ତା ସେଇଠି କଥା ହେବା ଭିତରେ ମୋର ଆମ୍ଲା ଜୁସ୍ଟା ରେଡ଼ି ହେଇଯାଇଥିଲା। ସେଇଟା ଆମ୍ଲା ଜୁସ୍ଟା ମୋର ପିଇ ନେଉଛି। ମାତ୍ର ମଉସା କହିଦେଉଛନ୍ତି ତ ମାଉସୀକି ଦେଖା ଏଇଟା ମୋ ଫୋନ୍। ତା ଅଜା ତାକୁ ଗୋଟେ ନୂଆ ଫୋନ୍ ଦେଇଛନ୍ତି ଏଇଟା ତା ପର୍ସନାଲ୍ ଫୋନ୍। ତ ମଉସା କହୁଛନ୍ତି ଏଇଟା ଗୌରବର ପର୍ସନାଲ୍ ଫୋନ୍। ଅଜା ତାକୁ ଦେଇଛନ୍ତି ତ ଫୋନ୍ଟା। ଆଉ ସେ ବସି ତାର ଦେଖିବ କାର୍ଟୁନ୍ ଦେଖିବ ଗେମ୍ ଖେଳିବ। ଆଜିକାଲି ତ ଛୋଟ ଛୋଟ ଛୁଆଙ୍କୁ ସବୁ ହିଁ ମୋବାଇଲ୍ ଦରକାର ତାଙ୍କର। ସେଥିରେ କିନ୍ତୁ ସିମ୍ ନାହିଁ ଖାଲି ହଟସ୍ପଟ୍ ନେଇକି ସେଥିରେ ସେ ତାର ଦେଖିବ। ଏଠି ତ ମଉସା ତାକୁ ହଟସ୍ପଟ୍ କନେକ୍ଟ କରାଉଛନ୍ତି ଦେଖିବ ତାର ତେଙ୍ଗେ ତେଙ୍ଗେ ଗୀତ ବଜେଇକି ସେ ନାଚିବ। ତ ମଉସା କହୁଛନ୍ତି ଦେଖିବ ଆମେ ଗୌରବର ମୋର ତେଙ୍ଗେ ତେଙ୍ଗେ ଗୀତ ବଜେଇକି ଆମେ ଡ୍ୟାନ୍ସ କରିବୁ ତେଙ୍ଗେ ତେଙ୍ଗେ। ଆଇ ତାଙ୍କୁ ଆଣି ଖାଇବାକୁ ଦେଉଛି। ଏତେ ଖାଇବୁନି ସକାଳୁ ଅଲରେଡ଼ି ଖାଇସାରିଛନ୍ତି। ଅଧା କାଢ଼ି ନିଅ କହୁଛନ୍ତି। ତା ମଉସା କନେକ୍ଟ କରୁଛନ୍ତି ହଟସ୍ପଟ୍। ତା ମଉସାର ତାର ଯୋଡ଼ି ଭାବ ନ କହିଲେ ନ ସରେ। ତା ମଉସାକୁ ସେ ବହୁତ ତା ବାପା ଠାରୁ ତା ମଉସାକୁ ସେ ବେଶୀ ତ ପଚାରୁଛି କ'ଣ ଖାଉଛୁ ଦୋକାନୀ ମୋତେ ସେ କରି ଦେଖୁଛି କ'ଣ ଖାଉଛି ସେ। ତ ସେଠି ତ ତା ମଉସା ଗଲା ମାନେ ସେ ତା ମଉସା ତାକୁ କହିଦେବେ। ମଉସା କହେ ଯେ ତା ମଉସା ସାଙ୍ଗରେ ମାର୍କେଟ ଯିବ। ତା ମାଆ ପାଇଁ ସିମେଇ ଉପମା କରିଛି ତ ମଉସା ଖାଉଛନ୍ତି। ତାକୁ ଟିକେ ଟିକେ ମଝିରେ କହିଦେଉଛନ୍ତି। ତ ସେ ଆସିକି ସେଠି ବସିଲା। ତ ଏଇ ମୋବାଇଲରେ ମୋର ପାସୱାର୍ଡ଼ ପକାଇ ଦେଇଥିଲେ ସେ ଖୋଲି ପାରୁନାହିଁ। ତ ଅଜା ମୋତେ ପାସୱାର୍ଡ଼ ପଚାରୁଛି ମୁଁ ପାସୱାର୍ଡ଼ କହିଦେନି ଯେମିତି ଆସି କହୁଛି ଅଜା ତ ପୁରା କମାଲ କରିଦେଲେ।
ଏଇଟାରେ ଯେଉଁ ଛୁଆ ଏଇ ଜେନେରେସନ୍ର ଛୁଆ ସେ ଟିକେ ଖାଉଛି ନା ଟିକେ ଖେଳୁଛି, ଟିକେ ଖାଉଛି ଟିକେ ଖେଳୁଛି। ବସିକି ଏକାଥରେ ଖାଇବାର ନାହିଁ। ଏବେ ଛୁଆ ସବୁ ଟିକେ ଖାଉଥିବେ ଟିକେ ଖେଳୁଥିବେ, ଟିକେ ଖାଇଦେଉଛି ଏପଟ ସେପଟ ହେଉଛି। ତେଙ୍ଗେ ତେଙ୍ଗେ ଲଗେଇଦେଲେ କେତେଟା ବାଜିଲା, ସେ ତ ତେଙ୍ଗେ ତେଙ୍ଗେରେ ହେଇ ନାଚିଲା। ତେଙ୍ଗେ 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 ହେଇକି ନାଚୁଛି। ପୁଣି ବନ୍ଦ ହେଇଗଲା ଯେମିତି ପୁଣି ଆଉଥରେ ଆସିଛି ଲଗେଇ। के नाच तेरे तेंगे तेंगे रे। ମଉସାରେ ତାର ବାବା ସୁପର ଯୋଡ଼ି, ତ ମଉସା ବି ତାକୁ ସେତିକି ଭଲ ପାଆନ୍ତି। ତ ସେଇଥିପାଇଁ ମଉସା ପାଖରେ ଏତେ ଛୁଆ ଗୋଟେ ଛୁଆକୁ ଯଦି ସ୍ନେହ ମମତା ଦେଉ, ସେ ନିଜ ବାପା ମାଆଙ୍କୁ ବି ଭୁଲିଯିବ, ସେ ତ ଆଟାଚ୍ ହେଇଯିବ। तो मौसा कହୁଛନ୍ତି नाच, मौसा कହୁଛନ୍ତି नाच गौरव नाच, नाच कौन से डेइବ कि नाच ତାର କି ତେଙ୍ଗେ ତେଙ୍ଗେ ନାଚ ନା ଟିକେ ଆସି। ଯେତେବେଳେ ମୋ ଭଉଣୀ ଗାଧୋଇ ପାଧୋଇ ସାରି ଠାକୁର ପୂଜା ହବା, ଠାକୁର ପୂଜା କରିକି ସେ ତାର ଖାଇଲା। ମୁଁ ଟିକେ ଗାଧୋଇ ପାଧୋଇ ଆସିକି ରେଡ଼ି ହେଇଯାଇଥିଲି, ଗାଧୋଇ ପାଧୋଇ ପଳେଇ ଆସିଥିଲି ଟିଉବାକୁ। ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଯାଇଛି। ସେ ପୁଣି ତାର ଅଫିସ୍ ପଳେଇଲା। ମୁଁ ତାପରେ ଏଠି ଛୋଟ ପୁଅଟା ଶୋଇଛି, ତ ସେଟା ମୋ କାମ ଟିକେ ସାରିନି। ମୁଁ ଖାଇଦେଲି, ସେଠୁ ଗାଧୋଇ ପାଧୋଇ ଆସିଥିଲି, ଖାଇଦେଲି। ପୁରୀ ହାଲୁଆ ତ କହିଥିଲି ହେଇଛି ବୋଲି, ମୁଁ ମୋର ଖାଇନଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ।